କୋରାପୁଟ ବରିଗୁମା ବ୍ଲକ ତେନ୍ତୁଳିଆଗୁଡ଼ା ଗାଁରେ ପାନୀୟ ଜଳ ସଙ୍କଟ। ଲୋକମାନେ ପିଇବା ପାଣି ପାଇଁ ବିପଦ ସଂକୁଳ ଭାବରେ ଅଧ କିଲୋମିଟର ବାଟ ଚାଲୁଛନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମିଳୁଛି ପାଣି। ଗାଁରେ କେବଳ ଗୋଟିଏ ନଳକୂପ ରହିଛି, ତାହା ବି ଜଙ୍ଗଲ ମଝିରେ। ରାତି ପାହିଲେ ଆରମ୍ଭ ହୋଇଯାଏ ପାଣି ପାଇଁ ସଂଘର୍ଷ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ। ଫଳରେ ତେନ୍ତୁଳିଆଗୁଡ଼ା ଗ୍ରାମବାସୀ ବିଲ ନାଳରୁ ପାଣି ପିଇଥାନ୍ତି, ଫଳରେ ଜ୍ୱରରେ ପଡ଼ନ୍ତି ଅନେକ। ପାଣି ଅସୁବିଧା ଅଛି ଆଜ୍ଞା, ପାଣି ଅସୁବିଧା ଅଛି। ବୋରିଙ୍ଗ ଅଛି ଦୂରରେ ଗୋଟେ କିଲୋମିଟର ଭିତରେ, ସେଠି ସନ୍ଧ୍ୟା ହେଲେ ତ ଯାଇବାଟା ଅସୁବିଧା। ବାଘ ବାଲୁ ରାସ୍ତା, ରାତିରେ ଯାଇ ହେବ ନାହିଁ ଜଙ୍ଗଳ ଭିତରେ। ସରପଞ୍ଚ ସମସ୍ତଙ୍କୁ କହିଲାରୁ ବି ସେ ଆସିକରି ଦେଖିକରି ଗଲେ ହବ ହବ ବୋଲି କହିଲେ, ଏ ଯାଏଁ ହେଇନାହିଁ। ଆମେ ଭୋଟ୍ ଦେବୁ ନାହିଁ ଏଥର, ଯଦି ଆମକୁ ପାଣି ସୁବିଧା ହେଲେ ଭୋଟ୍ ଦେବୁ, ନହେଲେ ଦେବୁ ନାହିଁ। ବୋରିଙ୍ଗ ଅଛେ ଗୋଟେ କିଲୋମିଟର ଜଙ୍ଗଳ ଭିତରେ, ମଣ୍ଡରା ପିଲା ଗୋଟେ ଲୋକେ ନେଲେ ଆକା ପାଣି ଆଣି ଆସି, ସନ୍ଧ୍ୟା ବେଳେ ହେଲେ ତ ଯିବାର ହେବ ନାହିଁ ନି। ଆରି ସରପଞ୍ଚ କି ଏମଏଲଏ କି ସବୁ ୱାର୍ଡ଼ ମେମ୍ବର ସବୁକୁ ଜଣାଇଲୁ, ଦେଖି ଦେଖି କରି ଗାଲାଇନି, ଆସତ ନାହିଁ, କାଇ ନାହିଁ, କରିଦେବୁ ଆଖା କରିଦେବୁ ଆଖା ବୋଲାଇନି। ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳରେ ବିକାଶର କଥା କହୁଛନ୍ତି, କିନ୍ତୁ ଆଜି ବି ଏସବୁ ଦୁର୍ଗମ ଅଞ୍ଚଳରେ ବିକାଶର ପାଦ ପଡ଼ି ନାହିଁ। ଜୀବନରେ ମୁଖ୍ୟ ଆବଶ୍ୟକତା ପାଣିକୁ ନେଇ ହନ୍ତସନ୍ତ ଲୋକେ, ରାସ୍ତା ନଥିବାରୁ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁ ନାହିଁ। ଆମର ପାଣି କାଞ୍ଜିରେ ଏକା ବେଶୀ ଅସୁବିଧା ହେଉଛି, କାହିଁ ବୋଲେ ଯେଇ ଅଣ୍ଡ୍ରା ପିଲା ଟିକେ ଜାଗିଲେ ଏକା ପାଣି ରାତିରେ ଆଣୁଛନ୍ତି, ଆଉ ଦିନସାରା ଦେଖୁଛ ଜଙ୍ଗଲରେ ପାଣି ଅଛି। ତମେ ଖରାଦିନେ ବହୁତ ଅସୁବିଧା ହେଉଛି ପାଣି ପାଇଁ, କହିଲେ ମିଶ କେତେ ଲୋକେ କହିକି ତ ବିଜାର ଲାଗିଲାଣି, କେତେ କହିବ ବୋଲିକରି କହୁଛନ୍ତି ଯେ ପ୍ରତ୍ୟେକ ଘରକୁ ନଳ ଆଉ ଜଳ, ଏ ନାରା ବିଗତ 2-3 ବର୍ଷ ହେଲା ଆମେ ଶୁଣି ଆସୁଛୁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଏମିତି ଏକ ଗାଁ ତେନ୍ତୁଳିଆଗୁଡ଼ା ଯେଉଁଠି ଗୋଟିଏ ବୋରିଂ ତାହା ବି ଗାଁଠୁ ଦୂରରେ ରହିଛି, ଯେଉଁଠି ପାଣି ଆଣିବା ପାଇଁ ଗାଁର ମହିଳାମାନେ ପାହାନ୍ତିଆ 3ଟାରୁ ମାନେ ରାତି 3ଟାରୁ ସେଠି ଯାଇକି ଗରା ବାଲ୍ଟି ଧରି ଅପେକ୍ଷା କରି ଲାଇନ୍ ଲାଗୁଛନ୍ତି। ଖରାଦିନ ପାଣି ବୋରିଂର ଶୁଖିଯାଉଛି ଏବଂ ସି ଲେଭେଲରେ ଯେଉଁ ଆବଶ୍ୟକୀୟ ଜଳ ସେଠାରୁ ବାହାରି ପାରୁନି। ଆମେ ଲୋକଙ୍କୁ ମୌଳିକ ସୁବିଧାରୁ ଆଜି ଯାଏଁ ସ୍ୱାଧୀନତାର ଦୀର୍ଘ ଏତେ ବର୍ଷ ପରେ ବି ଜଳ ଟିକେ ଯୋଗାଇ ପାରୁନି। ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଗାଁ ତେନ୍ତୁଳିଆଗୁଡ଼ା, ନା ଅଛି ପାଣି ନା ଅଛି ରାସ୍ତା। ଦୁର୍ଗମବାସୀଙ୍କ ନିକଟରେ କେବେ ମୌଳିକ ସୁବିଧା ପହଞ୍ଚିବ ତାକୁ ହିଁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟ ବରିଗୁମାରୁ ଅମ୍ରିତ ଫୁସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।